ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଗଣତନ୍ତ୍ର ଦିବସ। ଆଜି ଗଣତନ୍ତ୍ର ଦିବସରେ ଏମିତି କିଛି ଭିଡ଼ିଓ ବନେଇବା କଥା ନୁହଁ, ମୁଁ ବନଉଛି। ମୋ ଦେହ ବି ଭଲ ନାହିଁ, ଥଣ୍ଡା ଜ୍ୱର। ସେ ଥଣ୍ଡା ଜ୍ୱରରେ ବି ବାଧ୍ୟ ହେଲି ଗୋଟେ ଭିଡ଼ିଓ ବନେଇବା ପାଇଁ, କାରଣ ମୁଁ ସେମିତି କିଛି ଦେଖିକି ଆସିଲି। ମୋ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର, ମୁଁ ସେଥିପାଇଁ ମେଡ଼ିସିନ ଆଣିବା ପାଇଁ ଯାଉଥିଲି। ଯିବା ବାଟରେ କି ମାନେ କିଛି ଦୂରରେ ହିଁ ମୋତେ କିଛି ଗୋଟେ ଜିନିଷ ପଡ଼ିଥିବାର ଦେଖା ହେଉଥିଲା, କିନ୍ତୁ ଆକ୍ଚୁଆଲି ଜାଣିପାରୁନଥିଲି ଜିନିଷଟା କ'ଣ। ପାଖକୁ ଯାଇ ଦେଖେ ତ ଛୁଆମାନଙ୍କର ଏଇ ବ୍ରାସଲେଟ୍, ଆଉ ଏଇଟା ଗୋଟେ କ'ଣ ଛୋଟ ପିଲାଙ୍କର ସେ ଜିନିଷ, ଏଇଟା ଯେଉଁ ପକାଉଛନ୍ତି କ'ଣ ଜାଣେନି, ସେମିତି ପଡ଼ିଥିଲା। ମାନେ ମୁଁ ଜଷ୍ଟ ପାଖରେ ପହଞ୍ଚି ମୋ ସାମ୍ନା ପଟୁ ଗୋଟେ ବାଇକ୍ ଆସିଲା। ବାଇକ୍ ଆସିକି ତା ଉପରେ ଏମିତି ଚାଲିଗଲା। ଯେତେବେଳେ ଚାଲିଗଲା, ମୁଁ ଏମିତି ତାକୁ ବୁଲିକି ଚାହିଁଲି। ବୁଲିକି ଚାହିଁଲା ପରେ ସେ ବି ମୋତେ ସେମିତି ବୁଲିକି ଚାହିଁଲା, ରିଆକ୍ଟ କଲା, ବଟ୍ ଅନୁଭବ କଲାନି ଭୁଲଟା କେଉଁଠି। ସେ ଅନୁଭବ କଲାନି ଯେ ସେ କେତେ ବଡ଼ ଭୁଲ କରିଛି, ସେ ଅନୁତପ୍ତ ନୁହେଁ। ତ ମୋ କହିବା କଥା ଯେ ଆମେ ଛୋଟ ବଡ଼ ଲୋକ ଯେଉଁଠି ଆମେ ଜାତୀୟ ପତାକାର ମହତ୍ତ୍ୱ ଆମେ ବୁଝି ନାହାନ୍ତି, ଜାତୀୟ ପତାକାକୁ ଆମେ ସମ୍ମାନ ଦେଇପାରୁନାହାନ୍ତି, ମର୍ଯ୍ୟାଦା ଦେଇପାରୁନାହାନ୍ତି, ତ ଛୋଟ ପିଲାଙ୍କୁ କ'ଣ କହିପାରିବା? ଆମେ ସିନା ଶିଖିଲେ, ଜାଣିଲେ ଆମେ ଆମ ନିଜ ପିଲାଙ୍କୁ ଆମେ ଶିଖେଇବା। ଏତେ କ'ଣ ସେ ଯେଉଁ ଲୋକଟା ଯେଉଁ ଭୁଲ କଲା ସେ କ'ଣ ଜାଣେନି? ଜାଣିଛି, କିନ୍ତୁ ସେଇଟା କ'ଣ ତାର ଅଲଗା ପ୍ରକାର କିଛି ଥାଉ, ହୁଏତ କିଏ ମାନେ ସାଇଡ଼୍ କଟେଇ କିଏ ଯିବ ବା ହେଉଛି ହଁ କିଏ ଦେଖୁନାହାନ୍ତି କ'ଣ ଏମିତି ଭାବିଥିବ। ସେ ଯାହା ବି ହଉ, ମୋ କହିବା କଥା ଆମେ ବଡ଼ ମଣିଷ ଆମେ ଫାଷ୍ଟ ନିଜେ ସଚେତନ ହେବା ଦରକାର, ତାପରେ ଛୋଟ ପିଲାଙ୍କୁ ସଚେତନ କରିବା ଦରକାର। ଯେଉଁ ପିଲା ବି ସେମିତି କରିଛି, ହୁଏତ ଅଜାଣତରେ ତା ହାତରୁ ଖସି ପଡ଼ିଥାଉ, ନଚେତ୍ ତାର ଭୁଲରେ ସେମିତି କିଛି ହେଇଥାଉ ବା ଜାଣିକି କରିଥାଉ, ମୁଁ ସେଇଟା କହିପାରୁନି। ଆମ ବଡ଼ ମଣିଷ ତ ସଚେତନ ନୁହନ୍ତି, ଆମେ ଛୋଟ ପିଲାଙ୍କୁ କ'ଣ କହିପାରିବା? ମୁଁ ସେଇ ବଡ଼ ମଣିଷଙ୍କୁ କହୁଛି, ଆମର ସ୍ୱାଧୀନତା ଦିବସ ହଉ ବା ଗଣତନ୍ତ୍ର ଦିବସ ହଉ, ଗଣ ମାନେ ମାସେ ପୂର୍ବରୁ ଆମର ସବୁ ପ୍ରସ୍ତୁତି ଚାଲିଥିବ। କ'ଣ ନା ପତାକା, ବ୍ୟାନର, ସେ ଯେଉଁ ସବୁ ଆମର ସେଇ ବ୍ୟାଣ୍ଡ, ଆଉ ପୁରା ଏଇଟା ସବୁ ପକାଉଛନ୍ତି କ'ଣ ବ୍ୟାଚ୍, ବେଲ୍ଟ, ଆଉ ମୁଣ୍ଡରେ ଏମିତି ବାନ୍ଧୁଛନ୍ତି ସେଟା କ୍ୟାପ୍, ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲୁଛି। କେବଳ କ'ଣ ଗୋଟେ ଘଣ୍ଟା ପାଇଁ, ଗୋଟେ ଘଣ୍ଟା ପରେ କାଶିଆ କିଏ କପିଳା କିଏ, କେଉଁଠି ରାସ୍ତା ଉପରେ ପଡ଼ିଥିବ, କେଉଁଠି ନାଳରେ ପଡ଼ିଥିବ, କେଉଁଠି ନର୍ଦ୍ଦମାରେ ପଡ଼ିଥିବ, କେଉଁଠି ଅଳିଆ ଗଦାରେ ପଡ଼ିଥିବ, କାହା ଛାତ ଉପରେ ପଡ଼ିଥିବ, ଶିଉଳି ଲାଗି ପୁରା ମାନେ କଳାଚିତ ପଡ଼ିଥିବ। ଏମିତି ଆମର ଏମିତି ଦେଶଭକ୍ତି ଅଛି ସବୁ। ଆମେ ଯଦି ଗୋଟେ ଜାତୀୟ ପତାକାକୁ ଆମେ ଯଦି ସମ୍ମାନ ଦେଇପାରିବା ନାହିଁ, ମର୍ଯ୍ୟାଦା ଦେଇପାରିବା ନାହିଁ, ତ ଆମେ କାହିଁକି ଏତେ ପ୍ରସ୍ତୁତ କରୁଛନ୍ତି, ଏତେ ସବୁ କାହିଁ ବାହାର କରୁଛନ୍ତି? ଆମେ ଯେତେବେଳେ ସ୍କୁଲ ଯାଉଥିଲୁ ଆମ ଟାଇମ୍ରେ କିଛି ନଥିଲା, ଆମେ ଖାଲି ଯାଉଥିଲୁ, ପତାକାଟା ଉଡ଼େଇ ଦେଇକି ପଳେଇ ଆସୁଥିଲୁ। ଆମ ବେଳେ ଏମିତି ଏଠି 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 କେଉଁଠି ବି କିଛି ନଥିଲା। ଆମେ ସିମ୍ପଲ୍ ଆମେ ସ୍କୁଲ ୟୁନିଫର୍ମରେ ଯାଉଥିଲୁ। ଗାଡ଼ି ଏନି ଟାଇମ୍ ସ୍କୁଲ ୟୁନିଫର୍ମରେ ହିଁ ଯାଉଥିଲୁ, ବାସ୍ ପତାକା ଉଡ଼େଇ ଦେଇକି ପଳେଇ ଆସୁଥିଲୁ। ଆମେ ନା ସେମିତି ଆମ ବେଳେ ବାହାରି ଥିଲା, ନା ଆମେ ଏମିତି ଆଣୁଥିଲୁ, ନା ଏମିତି ୱେଷ୍ଟ କରୁଥିଲୁ, ନା ଫିଙ୍ଗି ଦେଉଥିଲୁ, ସେମିତି କିଛି ବି ନାହିଁ। ସେତେବେଳେ ଭଲ ଥିଲା, ସେତେବେଳେ ଟାଇମ୍ ଭଲ ଥିଲା। ବଡ଼ ଲୋକଙ୍କୁ ମୋ କହିବା କଥା, ନିଜେ ସିଲା ତୁମେ ଜାଣିଲେ ତୁମ ନିଜ ପିଲାଙ୍କୁ ଶିଖେଇବ। କାହିଁକି ସବୁ ନିଜ ଛୋଟ ପିଲାଙ୍କୁ ବି ନେଇଯାଉଛ, ଆଗ ଦିନ କିଣି ଆଣୁଛ, ବ୍ୟାଣ୍ଡ ଫ୍ୟାଣ୍ଡ କିଣି ଆଣୁଛ, ହାତରେ ପିନ୍ଧେଇ ଦେଉଛ, ପୁଣି ଆଣୁଛ ନିଜେ ନେଇ ଫିଙ୍ଗି ଦେଉଛ। କ'ଣ ପାଇଁ ଆଣୁଛ, କ'ଣ ପାଇଁ ଘରକୁ? ଆମେ ନ କିଣିଲେ ସେଇଟା ବି ବାହାରିବନି। ଆମେ କିଣୁଛନ୍ତି ବୋଲି ସେଇଟା ସବୁ ସେ ବାହାରୁଛି, ପ୍ରସ୍ତୁତ ହେଉଛି। ଥରେ ସଂଗ୍ରାମୀଙ୍କ କଥା ଚିନ୍ତା କର, ଆମ ବର୍ଡ଼ର ଯିଏ ବର୍ତ୍ତମାନ ଜଗିଛନ୍ତି ସେମାନଙ୍କ କଥା ଚିନ୍ତା କର। ସେମାନେ ଯେଉଁମାନେ ବର୍ଡ଼ର ଜଗିଛନ୍ତି ନା, ପତାକା ସବୁବେଳେ ଏମିତି କରି ରଖୁଛନ୍ତି, କେତେବେଳେ ଏମିତି କରିକି ରଖୁନାହାନ୍ତି, କେତେବେଳେ ଝୁଙ୍କାନ୍ତିନି। ଆଉ କେତେବେଳେ ପତାକାଟା ଝୁଙ୍କେ? ଯେତେବେଳେ ଜଣେ ଯିଏ ଶହୀଦ ହୁଏ, ଶହୀଦ ହେଲେ ପତାକାଟା ଝୁଙ୍କାଯାଏ। ତା ମତଲବ ଦେଶ ଝୁଙ୍କେ, ଗୋଟେ ଶହୀଦର ପାଦ ତଳେ ଦେଶଟା ପୁରା ଝୁଙ୍କିଯାଏ। ତାହେଲେ ଜାଣୁଥିବ ପତାକାର ମାନେ କେତେ ମହତ୍ତ୍ୱ। ଗୋଟେ ଦେଶକୁ ଝୁଙ୍କେଇ ଦିଏ ପତାକା। ତେଣୁ ମୋର ଗୋଟେ ଅନୁରୋଧ, ଆଜି ପତାକା ଫରଫର ହେଇକି ଉଡ଼ୁଛି, କାଲି ହୁଏତ ଯେଉଁ ପତାକା ଫରଫର ଉଡ଼ିଛି ତାକୁ ନାଳ ନର୍ଦ୍ଦମାରେ ନ ପକାଇକି, ରାସ୍ତାଘାଟରେ କେଉଁଠି ନ ପକାଇକି, ଆଉ ଯେଉଁଠି ରହିବା କଥା ତାକୁ ଟିକେ ଯତ୍ନରେ ରଖାଯାଉ। ମୁଁ ସେଇଥିପାଇଁ ଭିଡ଼ିଓଟା କରିଛି।